ନିର୍ବାଚନ ପାଖକୁ ଆସୁଛି, ଅନେକ ପଞ୍ଚାୟତରେ ପ୍ରାର୍ଥୀ ପ୍ରାର୍ଥିନୀ ମଧ୍ୟ ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆମେ ମଧ୍ୟ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଲ୍ଲିକାପୁର ପଞ୍ଚାୟତରେ ଆସିଥିଲୁ। ଏଠି ମଧ୍ୟ ଜଣେ ଉଚ୍ଚଶିକ୍ଷିତ ଫାର୍ମାସିଷ୍ଟ ଜଣେ ସମିତି ସଭ୍ୟରେ ଠିଆ ହୋଇଛନ୍ତି ଏବଂ ବୁଲି ବୁଲି ଭୋଟ ଭିକ୍ଷା କରୁଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ ରହିଛି, ତାଙ୍କର ପ୍ରତିକ୍ରିୟା କ'ଣ କହିକି ଲୋକମାନଙ୍କୁ ସେ ଆକୃଷ୍ଟ କରୁଛନ୍ତି ତାଙ୍କ ଆଡ଼କୁ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି। କ'ଣ କହିବେ ଆପଣ ଆଜି ଯେଉଁ ଭୋଟ ଭିକ୍ଷା କରୁଛନ୍ତି, ଆଉ କ'ଣ ଆପଣଙ୍କୁ ନେଇକି ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି ମୁଦା ନେଇକି? ମୁଁ ଦୀପ୍ତରଞ୍ଜନ ମଲ୍ଲିକ, ପେଶା ଜଣେ ଫାର୍ମାସିଷ୍ଟ। ମୁଁ ଏଥର ମଲ୍ଲିକାପୁର ପଞ୍ଚାୟତରେ ନୂତନ ଭାବେ ସମିତି ପ୍ରାର୍ଥୀ ଭାବେ ଛିଡ଼ା ହୋଇଅଛି। ମୁଁ ଲୋକଙ୍କ ପାଖରେ ଏଇ ମୁଦା ନେଇ ପହଞ୍ଚୁଛି ଯେ ଲୋକଙ୍କର ଆବାସ ଯୋଜନା, ଭତ୍ତା, ପାଇଖାନା, ପାନୀୟ ଜଳ, ରାସ୍ତାଘାଟ, ସବୁ ପ୍ରକାର ସମସ୍ୟାର ସମାଧାନ କରିବା ନିମନ୍ତେ ମୁଁ ତାଙ୍କୁ ବି ଗୁହାରି କରୁଛି। ସେମାନେ ବି ଆମକୁ ଗ୍ରହଣ କରୁଛନ୍ତି, କାରଣ ଆମେ ଜଣେ ପେସାରେ ଫାର୍ମାସିଷ୍ଟ ସହିତ ମୋ ଡିପ୍ଲୋମାରେ ଇଞ୍ଜିନିୟର। ଆଉ ମୁଁ ଲୋକଙ୍କୁ ଏହି ମୁଦା ନେଇ କହୁଛି ଯେ ଆପଣ ଗୋଟେ ଉଚ୍ଚ ଶିକ୍ଷିତକୁ ଭୋଟ ଦିଅନ୍ତୁ। ଆପଣଙ୍କର ପଞ୍ଚାୟତ, ଆପଣଙ୍କ ଗ୍ରାମ, ଆପଣଙ୍କ ଘର ସବୁ ଠିକ୍ଠାକ୍ ହୋଇଯିବ। ଦେଖନ୍ତୁ, ଆପଣ ପ୍ରଥମଥରେ ପଞ୍ଚାୟତରେ ମାନେ ଠିଆ ହୋଇଛନ୍ତି, ରାଜନୀତିରେ ଆପଣ ପ୍ରଥମଥରେ ପାଦ ରଖିଛନ୍ତି। ଆପଣ ତ ନିଜେ ଚାକିରି କରିକି ପରିବାର ପ୍ରତିପୋଷଣ କରିପାରିଥାନ୍ତ, ଆପଣଙ୍କ ଚାକିରିକୁ ନ କରିକି ଇଏ ଯେଉଁ ରାଜନୀତିରେ ଓହ୍ଲେଇବାର କାରଣ କ'ଣ ରହିଛି? କାରଣ ଏଇଆ ଯେ ଆମ ପଞ୍ଚାୟତରେ ବହୁତ ଦୁଃଖୀ ଦରିଦ୍ର ଲୋକ ଅଛନ୍ତି। ମୁଁ ବି ଚାହିଁଥିଲେ ବହୁତ ବଡ଼ ଚାକିରି ବି କରିପାରିଥାନ୍ତି। ମୋତେ ବି ଅଫର୍ ଥିଲା ଚେନ୍ନାଇରେ ଗୋଟେ ସାର ଫ୍ୟାକ୍ଟ୍ରିରେ, ମୋତେ 2500 ଦରମାରେ ଗୋଟେ ସାଲିନା ଯେଉଁ ଜବ୍ ମିଳିଥିଲା, ମୁଁ ତାକୁ ଛାଡ଼ି ଆଜି ପଞ୍ଚାୟତର ଗରିବ ଲୋକଙ୍କ ପାଇଁ କାମ କରିବା ପାଇଁ ମୁଁ ସେଦିନ ରାଜନୀତିକୁ ଆସିଛି। ଆଉ ଲୋକମାନେ ଆପଣଙ୍କୁ ଗ୍ରହଣ କରୁଛନ୍ତି କି ନାହିଁ, ଆପଣଙ୍କୁ କ'ଣ କହୁଛନ୍ତି? ଆପଣ ଲୋକଙ୍କୁ ଯାଇକି ଭୋଟ ଭିକ୍ଷା କରୁଛନ୍ତି, ଏମିତିଆ ଅନେକ ରାଜନେତା ମଧ୍ୟ ଆସୁଛନ୍ତି, ଏମିତିଆ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏ ପ୍ରତିଶ୍ରୁତି ପ୍ରତାରଣରେ ହୋଇଯାଉଛି, କ'ଣ କହିବେ? ହଁ, ମୁଁ ବି ଏଇଟା ପରିଲକ୍ଷିତ କରିଛି। ଆମ ପଞ୍ଚାୟତରେ ବହୁତ ନେତା ଆସୁଛନ୍ତି, ବହୁତ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି, କିନ୍ତୁ ଠିକ୍ ଟାଇମ୍ରେ ଲୋକଙ୍କର କାମ ହୋଇପାରୁନାହିଁ। ମୁଁ ତ ନୂଆ ପିଲାଟେ, ଲୋକଙ୍କ ମୋ ଉପରେ ବି ଭରସା ରଖୁଛନ୍ତି। ମୁଁ ପ୍ରତିଶ୍ରୁତି ଦେଉନି, ମୁଁ ଲୋକଙ୍କ ସମସ୍ୟାର ସମାଧାନ କରିମି ବୋଲି ଆସିଛି ଏଠି। ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ, ଜଣେ ସମିତି ସଭ୍ୟ ପ୍ରାର୍ଥୀ ଜଣେ ତାଙ୍କର ମତାମତ ରଖୁଥିଲେ, ସେ ମଧ୍ୟ କହୁଥିଲେ ଲୋକଙ୍କ ପାଖକୁ ପହଞ୍ଚିକି ମୁଁ ଭୋଟ ଭିକ୍ଷା କରୁଛି, ଯେଉଁ ମୌଳିକ ସମସ୍ୟା ରହିଯାଇଛି ସେ ତାକୁ ମଧ୍ୟ ସମାଧାନ କରିବେ, ଏବଂ ସେ ନିଜ ପରିବାର ପ୍ରତିପୋଷଣ କରିପାରିଥାନ୍ତେ। ସେ ଚାକିରି କରିକି ମଧ୍ୟ ସେ ଛାଡ଼ିକି ରାଜନୀତିରେ ପାଦ ରଖିଛନ୍ତି, ଦେଖିବାକୁ ବାକି ରହିଲା ପରବର୍ତ୍ତୀ ସମୟରେ ସେ ଲୋକଙ୍କ ପାଇଁ କ'ଣ କରୁଛନ୍ତି। ଦଶରଥପୁର ବ୍ଲକ କସ୍ପା ପଞ୍ଚାୟତରେ ସେହିପରି ଆଉ ଜଣେ ପ୍ରାର୍ଥୀ ମଧ୍ୟ ଦେଖିବାକୁ ମିଳିଛି, ସେ ଭୋଟ ଭିକ୍ଷା କରୁଛନ୍ତି, ଗାଁକୁ ଗାଁ ବୁଲି ଘରକୁ ଘର ବୁଲି ଲୋକଙ୍କୁ ଭୋଟ ଭିକ୍ଷା ମାଗୁଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆଉ ଲୋକଙ୍କ ପାଖରେ କ'ଣ ମୁଦା ନେଇକି ପହଞ୍ଚୁଛନ୍ତି? ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି ଅର୍ଗସ ନ୍ୟୁଜକୁ। କ'ଣ କହିବେ ଆପଣ ଲୋକଙ୍କ ପାଖକୁ ଯେଉଁ ଭୋଟ ଭିକ୍ଷା କରୁଛନ୍ତି, କ'ଣ ଆପଣଙ୍କର ମୁଦା ରହୁଛି? ନିଶ୍ଚିତ ଭାବରେ ମୁଁ ଆଗେ ପ୍ରଥମ ପରିଚୟଟା ଦେଇଦେଉଛି। ମୁଁ ବର୍ତ୍ତମାନ ସରପଞ୍ଚ ପ୍ରେଜେଣ୍ଟ ଅଛି ଆପଣଙ୍କର ଦଶରଥପୁର ହେଡ଼କ୍ୱାର୍ଟର ଦଶରଥପୁର ପଞ୍ଚାୟତରେ। ଯାହା ବି ହେଉ, ମୁଁ ଯେତେବେଳେ କସ୍ପାରୁ ପ୍ରତିଦ୍ୱନ୍ଦ୍ୱିତା କରୁଛି ସମିତି ସଭ୍ୟ ହିସାବରେ, କସ୍ପାର ଯେଉଁ ଦୁର୍ନୀତିଗ୍ରସ୍ତ ଯେଉଁ ନେତାମାନେ ଅଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କର ଯେଉଁ ଅରାଜକତା ଏବଂ ଯେଉଁଭଳି ଭାବରେ ଲୋକଙ୍କୁ ଶୋଷଣ କରୁଛନ୍ତି, ତା ବିରୁଦ୍ଧରେ ମୋର ଲଢ଼େଇ ଏବଂ ଲୋକମାନେ ଠିକ୍ ଭୁଲର ତାରତମ୍ୟ ଯେଉଁଟା ଜାଣିପାରୁନାହାନ୍ତି, କିଭଳି ଭାବରେ ଲୋକମାନଙ୍କୁ ସଠିକ୍ ମାର୍ଗ ଆମେ ଦେଖାଇବା, ସେଥିପ୍ରତି ମୋର ମୁଦା ହେଉଛି ସେଇଟା। କେମିତି ସାଧାରଣ ଲୋକଙ୍କୁ ସଚେତନ କରିବା ହେଲା ମୋ ମୁଦା, ଏବଂ ସାଧାରଣ ଲୋକଙ୍କ ଦୁଃଖ ସୁଖରେ ଛିଡ଼ା ହେବା ହେଲା ମୋ ମୁଦା, ଏତିକି ଆଜ୍ଞା ମୋର ମୁଦା। ଆଜ୍ଞା, ଦେଖନ୍ତୁ, ପ୍ରାୟତଃ ନେତା ଏମିତି ଆସୁଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, ଲୋକଙ୍କର ସମସ୍ୟା ଲାଗି ରହିଯାଉଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ପ୍ରତିଶ୍ରୁତି ଦେଉଥିବେ ସେଇଟା ପ୍ରତାରଣରେ ପରିଣତ ହେଉଛି, କ'ଣ କହିବେ ତାକୁ? ନିଶ୍ଚିତ ଭାବରେ ଗୋଟେ ବଢ଼ିଆ ପ୍ରଶ୍ନ ଆପଣ କଲେ। ପ୍ରାୟ ନେତା ଆସନ୍ତି, ଯାଆନ୍ତି ଏବଂ ତାଙ୍କର ଲୋକଙ୍କୁ ବିଭିନ୍ନ ପ୍ରକାର ଆଳପ ପ୍ରତାଳପ ଦେଖାନ୍ତି, ଯେ ଗୋଟେ ବଡ଼ର ମାନେ ବଡ଼ କଥା କହନ୍ତି କି ଆମେ ଏସା କରିଦେବୁ ତେସା କରିଦେବୁ, ତା ବାହାସ୍ଫୋଟ ମାରିବା ଆମର କଥା ନୁହେଁ। ଆମେ ଯାହା କହିବୁ ଆପଣ ବି ଆମର ବିଷୟରେ ବି ଆମେ ବି ନିଜେ ବି କହୁଛୁ, ଦଶରଥପୁର ପଞ୍ଚାୟତରେ ଥିଲାବେଳେ ଆମେ ସାଧାରଣ ଲୋକଙ୍କ ସହିତ ଅଛୁ, ସାଧାରଣ ଲୋକଙ୍କ କାମ କରୁଛୁ। ସେଭଳି ଭାବରେ କସ୍ପା ଏକ ଯେଉଁ ପଞ୍ଚାୟତ କସ୍ପାରେ ଯେଉଁ ନେତାମାନେ ରହିଲେ, ଏଟା ସ୍ଥାନୀୟ ନେତାମାନେ ଦୀର୍ଘ 20-30 ହେଲାଣି ନେତାମାନେ ଘାଇ ହାଣିବା ସହିତ ଲୋକଙ୍କୁ ଯେଉଁ ଭାବରେ ଅରାଜକତା କରୁଛନ୍ତି, ଲୋକଙ୍କ ପଥରେ ଯେଉଁମାନେ ଶାସନ କରିଛନ୍ତି ଲୋକଙ୍କୁ, ଯେଭଳି ଭାବରେ ଲୋକ ଅସନ୍ତୁଷ୍ଟ, ଲୋକ ଭୟଭୀତ ଏବଂ ଲୋକଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଲୋକଙ୍କୁ ଠିକ୍ ଭୁଲ ତାରତମ୍ୟ ବୁଝାଇବା ପାଇଁ ମୁଁ କସ୍ପା ପଞ୍ଚାୟତକୁ ଆସିଛି। ନିଶ୍ଚିତ ଭାବରେ ଆପଣଙ୍କ
ମାଧ୍ୟମରେ କହିବାକୁ ଚାହେଁ, ସାଧାରଣ ଲୋକଙ୍କ ସହିତ ମୁଁ ଅଛି ଏବଂ ରହିବି, ଏବଂ ମୋ ପ୍ରତି ଆଶା ପ୍ରକଟ କରନ୍ତୁ। ଏକ ପ୍ରଗତିଶୀଳ ପଞ୍ଚାୟତ ଗଠନ କରିବା ମୋର ଲକ୍ଷ୍ୟ, କସ୍ପା ପଞ୍ଚାୟତ ସମଗ୍ର ଦଶରଥପୁର ବ୍ଲକର ଏକ ଅଗ୍ରଣୀ ପଞ୍ଚାୟତ କରିବା ପାଇଁ ମୋର ଲକ୍ଷ୍ୟ। ଆଜ୍ଞା, ଦେଖନ୍ତୁ, ଏ ପଞ୍ଚାୟତରେ ମଧ୍ୟ ଯେମିତିକି ହେଉ ଶାସକ ଦଳ ମାନେ ସେ ମଧ୍ୟ ଅନେକ ଲୋକଙ୍କ ପାଖରୁ ନେଇକି ଯାଇକି ଭୋଟ ଭିକ୍ଷା ମାଗୁଛନ୍ତି ଏବଂ ଲୋଭ ଦେଖାଉଛନ୍ତି, ତାକୁ ନେଇକି ଆପଣଙ୍କ ପ୍ରଶ୍ନ କ'ଣ ରହିବ? ନିଶ୍ଚିତ ଭାବରେ ପୁନର୍ବାର ବି ଏକ ବଢ଼ିଆ ପ୍ରଶ୍ନ ପଚାରିଲେ। ଶାସକ ଦଳର ଗୁଣ୍ଡାରାଜ ଗୁଣ୍ଡା ବାହିନୀ ମଧ୍ୟ ଅଛନ୍ତି, ପଇସାରେ ସେମାନଙ୍କର କମି ନାହିଁ, କିନ୍ତୁ ତଥାପି ଆମେ ସାଧାରଣ ଲୋକଙ୍କ ପାଖକୁ ଯିମୁ ଏବଂ ସାଧାରଣ ଲୋକଙ୍କୁ କେଉଁଟା ଠିକ୍ ଭୁଲ ଆମେ ଦର୍ଶେଇବୁ। ଥରେ ମାତ୍ର ଆପଣ 500 ଟଙ୍କା ନେବେ କି 1000 ଟଙ୍କା ନେଇ ଏବଂ ମଦ ମାଂସ ଖାଇକି ଧରି ଭୋଟ ଦିଅନ୍ତି, 5 ବର୍ଷ କାଳ ଆପଣ କାନ୍ଦିବେ। ଆପଣ ଯେପର୍ଯ୍ୟନ୍ତ କସ୍ପା ଗାଁର ଲୋକମାନେ, କସ୍ପା ଗାଁର ଗ୍ରାମବାସୀମାନେ, କସ୍ପା ଗାଁର ସ୍ୱାମୀମାନେ, ଜନତାମାନେ ଏବଂ ଶିକ୍ଷିତ ଯୁବକମାନେ ଯେପର୍ଯ୍ୟନ୍ତ ଜାଣିନାହାନ୍ତି ଭୁଲ ଠିକ୍ର ତାରତମ୍ୟ, ଏବଂ ମୁଁ ଭାବୁଛି ମୋର ବୁଲିବା ପରେ ଆସ୍ତେ ଆସ୍ତେ କସ୍ପା ଗାଁରେ ସଚେତନ ନାଗରିକମାନେ ଏକଜୁଟ ହେଲେଣି, ଯୁବକମାନେ ଏକଜୁଟ ହେଲେଣି, ପରିବର୍ତ୍ତନର ଆଭାସ ମିଳୁଛି। ନିଶ୍ଚିତ ଭାବରେ ଦୁର୍ନୀତିଖୋର ନେତାମାନଙ୍କୁ ମୁଁ ତୋର ଜବାବ ଦେବି କସ୍ପା ଗ୍ରାମବାସୀମାନେ। ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ ଯେ ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଯେଉଁମାନେ ନେତା ମନ୍ତ୍ରୀ ଆସୁଛନ୍ତି ବା ଯେଉଁମାନେ ଏଠିକାର ପ୍ରାର୍ଥୀ ଅଛନ୍ତି ସେ ଯେଉଁ ଲୋଭ ମାୟା ଦେଉଛନ୍ତି ସେ ଉପରେ ତାଙ୍କର ପ୍ରଶ୍ନ ଥିଲା, ଏବଂ ସେ ମଧ୍ୟ ଲୋକମାନଙ୍କୁ ସଚେତନ କରୁଛନ୍ତି ଏ ପଞ୍ଚାୟତକୁ ସେ ଭଲ ଭାବରୁ ଆଉ ଇଏ ଦୁର୍ନୀତି ମୁକ୍ତ ଅଞ୍ଚଳ କରିବେ ବୋଲି ତାଙ୍କର ଲକ୍ଷ୍ୟ ରଖିଛନ୍ତି। ବିଞ୍ଝାରପୁରରୁ ଗୁଲସାନ ଅଜାଲିଖାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।